मुझे आज पहुंची पुरी जिला काकटपुर ब्लॉक अंतर्गत उलुकुदा गाँव ଏମିତିଆ କଥା ଭଙ୍ଗା ଘରେ ପଡ଼ିଛୁ ଯେ ଖଣ୍ଡେ ପାଲ ଦେଖା ନାହିଁ, ଏ ଯେଉଁ ମେଘ ବର୍ଷା ବାତ୍ୟା ଆଇଲା, ପାଲ ଖଣ୍ଡେ ଦେଖା ନାହାନ୍ତି ନା ମଣିଷ ଦେଖା ନାହାନ୍ତି। ମୋ ଶାଶୁ ଏବେ ପଡ଼ିଛି, ସେ ତ ସୁଜରେ ପଡ଼ିଛି, ତାଙ୍କର ଭର୍ତ୍ତା ନାହିଁ ନା କିଛି ନାହିଁ, ସରକାର କିଛି ସୁବିଧା ତାଙ୍କୁ କରୁନାହିଁ। ଦୁଃଖରେ ତ ପଡ଼ିଛୁ ଆଉ ଭୋଟ ଦେବୁ କାହିଁକି।